ଏତେ ଡର ଲାଗୁଛି ଆସୁନୁ ମୋ ଛାତିରେ ମୁଣ୍ଡ ରଖିକି ଶୋଇ ପଡିଲ କାଳେ ପାରିବିଲ ସେ ଶକ୍ତିଠୁ ଅଧିକ ମଜା ଦେବେ ହ୍ୟାଲୋ ଆସୁନୁ अरे तो राक्षी ना काचो भाटी ना अरे वो पुरुष नो है वो छक्का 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 हटना नहीं जाके समझा दे कि सरबे पर तो गोटे छक्का ना छत्म बेसी मु ठीक बुझी पारछि जदी देखि जो तूने पड़े न हेले मु ना की ना भले कहिले हळदी की ना हेले कहिले ना कोमनी तू भी मत जानिनु तो मोचिया भाई को हमें बस कर रखितरे ताकू हमें सेमिति न चाहिबो से सेमिति नाचिबो हेइति ताकू बिलान करू उठै नै दिबरे से तांतरा बोले पहाड़ ऊपर काटी लगरे तो कर किया हमें दी तो कपड़ा दे रहो होट मारू बोलो बोल दो रे You nonsense! Most people have to do too. Professor! Take something. Come to say. Ere muta. Ere lomba. Mote subagaro marila. Muka musliya sambhali pari. Aur sambhali pari lomba. शक्ति बाबू ये तो कह रहे मुझ भावती आम गाँव चकैया कैसिया ये तो टाड़ो रहिया नहीं रे बाबा ये शिक्षा तो शिक्षा ये तो काम होते पाइले में कर दो नहीं रे बाबा हूँ एक होटल चली ये शिक्षा काल बोले वो गरे मोस्त्री रहता सुरक्षित नहीं से गरे मर रही बन नहीं चलो ठीक है एबे ई मोटर में गरे चल दिबा भाई तने विश्वास कर भाई एमाने जा कहू मिछा कहउतंदी मन लेरा कथा भाई तो सहित पर मेरा 20 वर्षर संपर्क तो मते
ନିଜର କାମନାକୁ ପରିତୁକ୍ତ କରିବା ପାଇଁ ଏତେ ତଳକୁ ଖସି ଯାଇପାରୁ। ଆରେ କଣ ହେଇଛି ଏ ଘରେ ଏତେ ପାଟିତୁଣ୍ଡ ହଉଛି କାହିଁକି? ସାଗର କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ଭାଉଜ ବୁଢ଼ୀ ଆସୁଥିଲା ମାୟା ଜାଲରେ ମୁଁ ଛନ୍ଦି ହୋଇଯାଇଛି। ନା କାହାକୁ କହିପାରୁଛି ନା ସହିପାରୁଛି। ଆରେ କଣ ହେଇଛି କଥାଟା ଖୋଲିକି ନ କହିଲେ ମୁଁ ଜାଣିବି କେମିତି? ଶିକ୍ଷାକୁ ଏକା ଭାଇ ତା ଇଜ୍ଜତ ନେବାକୁ ବସିଥିଲା। ନା ଏଇଟା ମିଛ କଥା। ସାଗରକୁ କେହି ନ ଜାଣିବି ମୁଁ ଭଲ ଭାବେ ଜାଣିଛି। ଏଇ ହାତରେ ତାକୁ ଛୋଟରୁ ବଡ଼ କରିଛି। ମୋର ବିଶ୍ୱାସ ଯେ ସେ ଏମିତି କେବେ ଭୁଲ କାମ କରିନଥିବେ। ମତେ ମିଛ କହୁଛ ମିଛ କହୁଛ ତମେ। ମିଛ କହୁଛି। ଦେଖ ଏକ আমায় দেখো মা দেখি এ পুরাকু কতই সাকি আও এই কি শিখা তু কেতে বগারে কথা কইলে তো কথা কেই শুনিবালো তাহলে আগে গতই তাহলে দিবা তাহলে ଶିଖା ଲଗେଜ ରେଡି କର। ଏବେ ଏଇ ମୁହୂର୍ତ୍ତରେ ଆମେ ଘର ଚାଲିବୁ। ଯୋଉ ଘରେ ମୋ ସ୍ତ୍ରୀର ଇଜ୍ଜତ ସୁରକ୍ଷିତ ନାହିଁ ସେ ଘରେ ମୋର ରହିବାର ନାହିଁ। କେହି ନ ଜାଣିବି ତମେ ଭଲ ଭାବେ ଜାଣିଛ। ସାଗର କେବେ ବି ଏତେ ବଡ଼ ଭୁଲ କାମ କରିନଥିବେ। ଆଜି ଏମାନଙ୍କ ମଧ୍ୟରେ ତମେ ତାକୁ ଅବିଶ୍ୱାସ କରୁଛ। ତମେ ଠିକ ବୁଝିଛ ତ? ବୁଝିଥାଅ, ମୋର ବୁଝିବା ଦରକାର ନାହିଁ। ଭାଇ ଏବେ ଏଇ ମୁହୂର୍ତ୍ତରେ ଆମେ ଘର ଚାଲିଯିବୁ। ତମ ଗୁଣମନ୍ତ ଭାଇ ଶିଖାକୁ ଏକା ଭାଇ ତା ଇଜ୍ଜତ ନେବାକୁ ବସିଛି। ଆରେ ମୁଁ ତତେ ପଚାରୁଛି ଭାଇ ଯାହା ପଚାରୁଛି ଏ କଥା କଣ ସତ? ଭାଇ ମିଛ ବୋଲି କହିଲେ ମୋ କଥାକୁ ବିଶ୍ୱାସ କରିବ। କଥାରେ ଅଛି ପରା ତିନି ତୁଣ୍ଡରେ ଚଳିବି କୁକୁର ହୋଇଯାଏ। ଯଦି ସମସ୍ତେ କହୁଛନ୍ତି ମୁଁ ଏଠି ଦୋଷ କରିଛି, ମୁଁ ସେଠି ନିର୍ଦ୍ଦୋଷ ବୋଲି କଣ୍ଠ ଫଟାଇ ଚିତ୍କାର କରେ। ମୋ କଥା ବା ଶୁଣିବ କି? ମିଛ ବୋଲି କହିଲେ ମୋ କଥାକୁ ବିଶ୍ୱାସ କରିବ। ଯଦି ଭାଉଜ କହୁଛନ୍ତି ମୁଁ ମଧ୍ୟ କହୁଛି ଏ କଥାଟା ସତ। ଏ ଘରେ ତ ବଢିଆ ଅଭିନୟ ଚାଲିଛି। ଶକ୍ତି, ତମେ ଏ ଘର ଛାଡ଼ି ଯିବ ନା ମୁଁ ମୋ ଭାଇ ସହିତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି? এই কি শিখা ননে মু চালিনি এই তু সে সত্যি আইছো হেলে বটে রখে দিনে এ সাকোট ছুয়া খেলাইব ছুয়া হ্যাঁ রখবা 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 এ তো সান্ন ভাই মতে যেতিকি যাইছি বসে যাইছি রে বাবা তো প্রেম তো রখ এ প্রেম দেখা ভাই তবে চলো। ইয়া কর হেইটি রে সত্যি মো যাউছি রে এ কলিকা তু মো ধরে দো নাক বসাইছু সে গো লিপি বলি রে ତମେ ଉଠେଛ। ଭୁଲ ତ ମୁଁ କରିଛି। ମୋର ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ହଁ ଭାଇ, ମୁଁ ଯେତେ ଦିନ ଏ ଘରେ ରହିବି ନୀତି ବିଶୁ
ଭାଉଜ ମୁଁ ଏଥର ନିଜ ହାତରେ ଭାତ ଖାଇପାରିବି ଭାଉଜ। ଭାଇ ମୁଁ ଆଉ ଶୋଇଲା ବେଳେ ଗହଳି ଚାଉଳି ହେବିନି ଭାଇ। ଆଉ ତମକୁ ବି ମୋ ମୁଣ୍ଡକୁ ସେଇ ଖାଇବାକୁ ପଡ଼ିବ। ଘରକୁ ଯିବ ଏତେ ପ୍ରବଚନ ଦଉଛୁ କାହିଁକି? ପ୍ରବଚନ ଦଉନି ଭାଇ। ଯେତେବେଳେ ତା ଲଙ୍ଗଳ ବୁଲରେ ଭୂମିଟାକୁ ଚିରେ ଭୂମି କଣ କୃଷକକୁ ପ୍ରତିବାଦ କରେ କାଠୁରିଆଟା ଯେତେବେଳେ ତା କୁରାଡ଼ି ବୁଲରେ ଗଛଟାକୁ ଗଛ କଳିକା କୁରିଆକୁ ପ୍ରତିବାଦ କରେ। ସତରେ କଣ ତମେ ଏ ଘର ଛାଡ଼ି ଚାଲିଯିବ? ଦେଖିପାରିଲେନି ଭାଉଜ ଦୁଇ ଜଣ ମୋ ସବ ଉପରେ ଘୋଡ଼ା ଦୌଡ଼ କରୁଛନ୍ତି। ମୁଁ ସେଠି ରହି ଲାଭ କଣ? ମୋର ମରାବ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।